କଟକରେ ପ୍ରବଳ ବର୍ଷା ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ସହର। ସହରର ବହୁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ବିଶେଷ କରି ବାଦାମବାଡ଼ି, ପଟାପୋଲ, ସୂତାହାଟ, ଓଡ଼ିଆ ବଜାର, ମେରିଆ ବଜାର ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଚାଲୁଛି, ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି ତ ପାଣି ଭର୍ତ୍ତି ହୋଇଗଲାଣି, ଆମେ ସମସ୍ତେ ବହୁତ ହଇରାଣ ହେଉଛୁ। କଲୋନୀ ସକାଳୁ କେହି ଉଠିକି ଯିବା ଭାରି ବାହାରକୁ କଷ୍ଟ ହେଲାଣି। ଘର ଭିତରେ ପାଣି ପଶିଗଲା, ଯୋଉ ହଇରାଣ କହିବନି, ସଉଦା ପତ୍ର ଭଲ ମନ୍ଦ ଏଠି ପାଣି ହେଲା ମାନେ ଦୋକାନ ଭିତରେ ପଶିଯାଉଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି। ଏପଟେ ଜଳ ନିଷ୍କାସନ ତାର ଗୋଟେ ଯୋଉ ନାଳ ଅଛି, ସେ ନାଳ ସଫା ହେଉନି, ପଙ୍କ ଉଦ୍ଧାର ହେଇପାରୁନି।